ଦଳ ବଦଳା ପାଇଁ ଜନମତ ଚର୍ଚ୍ଚାରେ ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ କାର୍ଯ୍ୟକ୍ରମ ଜିଲ୍ଲାର ବିଭିନ୍ନ ସ୍ଥାନରେ ନେତା ଓ କର୍ମୀଙ୍କୁ ନେଇ ମତ ଲୋଡ଼ୁଛନ୍ତି ନବ ଦାସ। କଂଗ୍ରେସରେ ରହିବେ ନା ଅନ୍ୟ ଦଳକୁ ଯିବେ, କେଉଁ ଦଳରୁ ଲଢ଼ିବେ, ଚର୍ଚ୍ଚା ଭିତରେ ନବୀନଙ୍କ ସହିତ ପରିବାରର ଫଟୋକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଏପଟେ ସମାନ ଢଙ୍ଗରେ ବୈଜୟନ୍ତ ପଣ୍ଡା ମଧ୍ୟ ଜନମତ ସଂଗ୍ରହ କରୁଥିବା ବେଳେ ବିଜେପିରେ ଯୋଗ ଦେବା ନେଇ ବଢ଼ୁଛି ସନ୍ଦେହ। ତେବେ ବାଲିଗୁଡ଼ାରେ ବୈଜୟନ୍ତ କହିଛନ୍ତି ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ନବ ଦାସ କରିବେ କି ଦଳ ବଦଳ, କିଶୋରଙ୍କ ପାଇଁ ନବ ଅଡୁଆ। ଟିକେ ସମୟ କରନ୍ତୁ, ଯଦି କେତେବେଳେ ବାଇ ଚାନ୍ସ ଭର୍ସନ୍ ଚେଞ୍ଜ କରିଦେଲେ ନବ ଦାସଙ୍କୁ ଆମେ ସମର୍ଥନ କରୁଛୁ। ସେ ଯୋଉ ଦଳକୁ ଯିବେ ଆମେ ତମ ପଛରେ ରହିବୁ, ନାଇଁ ସେଭଳି ତ କିଛି ସମ୍ଭାବନା ନାହିଁ, ନହେଲେ ତ ମୁଁ ଆନାଉନ୍ସ କରିଥାନ୍ତି। ମତେ ସମସ୍ତେ ଅଥରାଇଜ୍ କରିଦେଲେ ମୁଁ ଯାହା ନିଷ୍ପତ୍ତି ନେବି ତାକୁ ସେମାନେ ମୋ ସାଙ୍ଗରେ ରହିବେ। ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ କଂଗ୍ରେସ ନେତା ଓ କର୍ମୀଙ୍କୁ ନେଇ ବିଧାୟକ ନବ ଦାସ କରୁଥିବା ମତ ସଂଗ୍ରହ ହୁଏତ ଇସାରା କରୁଛି ଯେ 2019 ନିର୍ବାଚନରେ ତାଙ୍କୁ ହାତ ଚିହ୍ନରେ ନୁହେଁ ବରଂ ଅନ୍ୟ କୌଣସି ଦଳୀୟ ଚିହ୍ନରେ ଦେଖିବାକୁ ମିଳିପାରେ। ନବ ଦାସଙ୍କ ଦଳବଦଳକୁ ନେଇ ଏବେ ଜୋରସୋର ଆଲୋଚନା ହେଉଥିବା ବେଳେ ସେ ବିଜେଡି ଆଡ଼କୁ ଢଳୁଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆମେ ସବୁ ଯେତେ ଅଛୁ ସମସ୍ତେ ମାନେ ନବ ଦାସ ଯେନ୍ ପାର୍ଟି ଯିବେ ଆମେ ସମସ୍ତେ ସେ ପାର୍ଟି ଯିବୁ। କାହିଁକି ଲୋକଙ୍କ ମତ ଲୋଡ଼ୁଛନ୍ତି ନବ, କଂଗ୍ରେସ ଛାଡ଼ିବା ପାଇଁ ଖୋଜୁଛନ୍ତି କି ବାଟ? ବର୍ତ୍ତମାନ ବିଧାୟକ ପଦରେ ଥିବା ନେତାଙ୍କୁ ଆଗାମୀ ନିର୍ବାଚନରେ ଟିକେଟ୍ ମିଳିବା ନେଇ ପୂର୍ବରୁ ପିସିସି ସଭାପତି ଘୋଷଣା କରିସାରିଥିବା ବେଳେ କାହିଁକି ନବ ଦାସଙ୍କୁ ଏହି ମତାମତ ସଂଗ୍ରହର ଆବଶ୍ୟକତା ପଡ଼ୁଛି ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ନିକଟରେ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଖୋଲାଖୋଲି ପ୍ରଶଂସା ଏବଂ ପରିବାର ସହ ଆସି ନବୀନଙ୍କ ସହ ଫଟୋ ଉଠାଇବା ଘଟଣା ନବ ଦାସଙ୍କ ଆଭିମୁଖ୍ୟକୁ ଆହୁରି ସନ୍ଦେହ ଘେରକୁ ଟାଣି ନେଉଛି। ବଡ଼ କଥା ହେଉଛି ଜୀବନରେ କେଉଁ ଦଳରେ ରହିଲେ ବଡ଼ କଥା ନୁହଁ, କ'ଣ କଲେ ବଡ଼ କଥା। ଯଦି ଲୋକଙ୍କ ମନରେ ଯଦି ଆପଣ ବିଶ୍ୱାସ ଜମେଇ ପାରିଲେ ତାଠୁ ବଡ଼ି ଆନନ୍ଦ କିଛି ନାହିଁ। ଆପଣ 10 ଥର MLA MP ହେଲେ କିଛି ଲାଭ ନାହିଁ, କିନ୍ତୁ ଲୋକଙ୍କର ଯଦି ନେତା ହେଲେ ତାହେଲେ ତାଠୁ ବଡ଼ ସାଟିସ୍ଫାକ୍ସନ୍ ନାହିଁ। ମୋତେ ଆଜି ଖୁସି ଲାଗୁଛି ଯେ ଗୋଟିଏ ମାନେ ଦଳ ମତ ନିର୍ବିଶେଷରେ ସବୁ ଜନସାଧାରଣ ମୋର ନେତୃତ୍ୱ ପ୍ରତି ଯେଉଁ ସମର୍ଥନ କରିଛନ୍ତି ମୁଁ ଆଜି ବିଶେଷ ଭାବରେ ଖୁସି। ତ ନିଜେ କହୁଛନ୍ତି କି ଝାରସୁଗୁଡ଼ାବାସୀ ଯାହା ଚାହିଁବେ ସେ ସେଇଆ କରିବେ। ଝାରସୁଗୁଡ଼ା ଆଜି ସେ ଗୋଟିଏ ଦଳରେ ଅଛନ୍ତି, କିନ୍ତୁ ସେ କହୁଛନ୍ତି ଝାରସୁଗୁଡ଼ାବାସୀ ଯାହା ଚାହିଁବେ ସରକାରୀ ଦଳରେ ରହିବା ଚାହିଁଲେ ରହିବେ, ବିରୋଧୀ ଦଳରେ ରହିବା ପାଇଁ ଚାହିଁଲେ ରହିବେ। ଏଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର, ସେ କ'ଣ କରିବେ କ'ଣ ନାହିଁ, ଆଗାମୀ ଦିନରେ ଝାରସୁଗୁଡ଼ାବାସୀ କ'ଣ ଚାହୁଁଛନ୍ତି ତାଙ୍କ ପ୍ରତି ସେଇଟା ସେ ନିଜେ ସ୍ଥିର କରିବା କଥା। ଏବଂ ଯେହେତୁ ଗୋଟିଏ ଦଳରେ ଅଛନ୍ତି ସେ ଝାରସୁଗୁଡ଼ାବାସୀଙ୍କ ପାଇଁ ଉପରେ ଛାଡ଼ିବାଟା ଠିକ୍ ନୁହେଁ। ଏପଟେ ବିଜେଡିର ବିଦା ହେବା ପରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବୁଲି ବୁଲି ଲୋକଙ୍କ ମତ ସଂଗ୍ରହ କରୁଛନ୍ତି, ଆଉ କୁହାଯାଉଛି ବୈଜୟନ୍ତ ବିଜେପି ଆଡ଼କୁ ଢଳୁଛନ୍ତି। ବାଲିଗୁଡ଼ାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ବୈଜୟନ୍ତ କହିଛନ୍ତି ସେ ଅତିଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଦେଖନ୍ତୁ, ମୁଁ ଏଇଟା ବାରମ୍ବାର କହିଛି ଯେ ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନି। ମୁଁ ସବୁ ଦଳରେ ବନ୍ଧୁମାନଙ୍କ ସହିତ ଆଲୋଚନା କରିଛି ଏବଂ ପବ୍ଲିକ୍ ସହିତ ଆଲୋଚନା କରିଛି, ଆପଣମାନଙ୍କୁ ମଧ୍ୟ ଆପଣଙ୍କର ମତ ପଚାରୁଛି, କେନ୍ଦ୍ରାପଡ଼ାରେ ପଚାରିଛି, ଓଡ଼ିଶାରେ ଅନ୍ୟ ଜାଗାରେ ମଧ୍ୟ ପଚାରିଛି ଏବଂ ନିକଟରେ ମୁଁ ଗୋଟେ ନିଷ୍ପତ୍ତି ନେବି। ନବ ଦାସ ଏବଂ ବୈଜୟନ୍ତ ପଣ୍ଡାଙ୍କ ଏହି ଜନମତ ତଥା କର୍ମୀଙ୍କ ମତ ସଂଗ୍ରହ ଦେଖିଲା ବେଳକୁ ଗୋଟିଏ କଥା ମନକୁ ଆସୁଛି, କେଉଁ ଦଳରେ ସାମିଲ ହେବେ ତାକୁ ନେଇ ଯେମିତି ବୁଲି ବୁଲି ମତ ନେଉଛନ୍ତି ସେମିତି ବିକାଶ କାମ ପାଇଁ ଆମ ନେତା ଲୋକଙ୍କ ପାଖରୁ କେବେ ମତ ସଂଗ୍ରହ କରିବେ କି? ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ସହ ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।